ତ ହ୍ୟାଲୋ ଫ୍ରେଣ୍ଡସ୍, ଫେର ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ବଲପୁରୀ ଜ୍ଞାନ କେ। ଆଜି ନେଇକରି ଆଇଛେ ମୁଇଁ ଆପଣଙ୍କ ଲାଗି ଗୋଟେ ବହୁତ ବଢ଼ିଆ ଖାସ ଭିଡ଼ିଓ। ତ ଭାଇ, ଆଜି ମୁଇଁ ଆପଣମାନଙ୍କୁ ବତାବି କି ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟରେ ଆପଣମାନେ ନିଜର ଫିଙ୍ଗରପ୍ରିଣ୍ଟ ଲକ୍ କେନ୍ତା ଦେଇପାରିବେ, ଆଉ ସେଇ ଫିଙ୍ଗରପ୍ରିଣ୍ଟ ହିସାବରେ କେନ୍ତା ନିଜର ହ୍ୱାଟ୍ସଆପ୍ ଆକାଉଣ୍ଟକେ ଅନଲକ୍ କରିପାରିବେ। ତ ଭାଇ, ଏଥିର ଫାଇଦା ଏତିକି ହେ, ଯଦି ଆପଣମାନେ ନିଜର ଫିଙ୍ଗରପ୍ରିଣ୍ଟର ଲକ୍ ଦେଇଥିବେ, ତ କେହି ଅନନ୍ ପର୍ସନ୍ ଆପଣଙ୍କର ମେସେଜକେ ଆପଣଙ୍କର ବିନା ଅନୁମତିରେ ପଢ଼ି ନେଇପାରନ୍। ତ ଭାଇ, ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗ୍ବା, ହେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଆଉ ଭିଡ଼ିଓକେ ଲାଇକ୍ କରି ସାରିଲା ପରେ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେବେ। କାହିଁକି କହିଲେ, ମୁଇଁ ସବୁଦିନ ଏନ୍ତା ଟେକ୍ନିକାଲି ଟାଇପ୍ର ଭିଡ଼ିଓମାନେ ଆପଣମାନଙ୍କ ଲାଗି ବନଉଥିସି। ଆଉ ଭାଇ, ମୁଇଁ ଆଉ ଗୋଟେ କଥା କହିବା ଲାଗି ଚାହୁଁଛେ, ଯଦି ଆପଣମାନେ ବି ଜାଣିବା ଲାଗି ଚାହୁଁଛନ୍ କି ଫିଙ୍ଗରପ୍ରିଣ୍ଟ ଲୋକ ହ୍ୱାଟ୍ସଆପ୍ରେ କେନ୍ତା ଦେସନ୍, ତ ଭିଡ଼ିଓକେ ଫାଷ୍ଟ ଟୁ ଏଣ୍ଡ ତକ ଜରୁର ଦେଖ ଭାଇ, ମିସ୍ ନି କରବ କି ସ୍କିପ୍ ନି କରବ। ତ ଚାଲନ୍ତୁ ଷ୍ଟାର୍ଟ କର୍ମା ଭିଡ଼ିଓକେ। ତ ଭାଇମାନେ, ଯେନ୍ତାକି ଆପଣମାନେ ଦେଖିପାରୁଥିବେ, ଆମେମାନେ ଆସିଯାଇଛୁ ଆମର ମୋବାଇଲ ସ୍କ୍ରିନ୍ରେ। ଠିକ୍ ଅଛେ, ମୋବାଇଲ ସ୍କ୍ରିନ୍ରେ ଆସିସାରିଲା ପରେ ସିମ୍ପଲି ଆମକୁ ମାନଙ୍କୁ ହ୍ୱାଟ୍ସଆପ୍କେ ଅନ୍ କରିଦେବାର ଅଛେ। ହ୍ୱାଟ୍ସଆପ୍କେ ଅନ୍ କରିଦେଲା ପରେ ଇନେ ଆପଣମାନଙ୍କର ହ୍ୱାଟ୍ସଆପ୍ ଖୋଲିଯିବା। ହ୍ୱାଟ୍ସଆପ୍ ଖୋଲିଗଲା ପରେ ଉପରେ ରାଇଟ୍ କର୍ଣ୍ଣର ଟପ୍ରେ ଆପଣମାନଙ୍କୁ ତିନିଟା ଡଟ୍ ଦେଇଛେ, ସେନେ ସିମ୍ପଲି କ୍ଲିକ୍ କରିଦେବାର ଅଛେ। କ୍ଲିକ୍ କରିଦେଲା ପରେ ସବୁରୁ ଲାଷ୍ଟ ଅପ୍ସନ୍ରେ ଅଛେ ସେଟିଂସ, ତ ସେଟିଂସରେ କ୍ଲିକ୍ କରିଦେବେ। ସେଟିଂସରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ପହିଲା ଅପ୍ସନ୍ରେ ହିଁ ମିଳିଯିବା ଆକାଉଣ୍ଟ କହିକିନା, ତ ଆକାଉଣ୍ଟରେ କ୍ଲିକ୍ କରିଦେବେ। ଆକାଉଣ୍ଟରେ କ୍ଲିକ୍ କରିସାରିଲା ପରେ ପହିଲା ଅପ୍ସନ୍ରେ ହିଁ ମିଳିଯିବା ପ୍ରାଇଭେସି, ତ ପ୍ରାଇଭେସିରେ କ୍ଲିକ୍ କରିଦେବେ। ପ୍ରାଇଭେସିରେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ ସ୍କ୍ରୋଲ୍ ଡାଉନ୍ କରିକି ସିଧା ଲାଷ୍ଟକେ ପଲେଇଯିବାର ଅଛେ। ଲାଷ୍ଟକେ ଯେତିକି ବେଲେ ଆସିସାରିବେ, ସେତେବେଳେ ଇନେ ଆପଣମାନଙ୍କୁ ଲେଖା ହେଇଛେ ଫିଙ୍ଗରପ୍ରିଣ୍ଟ ଲକ୍ ଡିସେବଲ୍ କହିକିରି, ତ ଇନେ କ୍ଲିକ୍ କରିକିରି ଆମକୁ ସେଟାକି ଏନେବଲ୍ କରିବାର ଅଛେ। ତ ଭାଇ, ଇନେ କ୍ଲିକ୍ କରିଦେଲା ପରେ ଆପଣମାନଙ୍କୁ କିଛି ଏନ୍ତା ଅପ୍ସନ୍ ଦେଖିକି ମିଳିବା, ଯେମିତିକି ଲେଖା ଅଛି ଅନଲକ୍ ୱିଥ୍ ଫିଙ୍ଗରପ୍ରିଣ୍ଟ, ତ ଏଇଟାକେ ଅନ୍ କରିଦଉନ୍। ଅନ୍ ଯେତେବେଳେ କରିବେ ଇନେ କହିବା କନଫର୍ମ ଫିଙ୍ଗରପ୍ରିଣ୍ଟ, ତ ଟଚ୍ ଦ ଫିଙ୍ଗରପ୍ରିଣ୍ଟ ସେନ୍ସର, ତ ଆମକୁ ଫିଙ୍ଗରପ୍ରିଣ୍ଟ ସେନ୍ସର ଯେନ୍ ଅଛେ ତାକେ ଟଚ୍ କରିକି ଲାଗ୍ବା ଆମର ଫିଙ୍ଗରପ୍ରିଣ୍ଟ ସେଟ୍ କରବାର୍ ଲାଗି ହେଲେ। ତ ମୁଇଁ ମୋର ଫିଙ୍ଗରପ୍ରିଣ୍ଟ ସେନ୍ସରରେ ହାତରେ ରଖୁଛେଁ। ଠିକ୍ ଅଛେ, ରଖିସାରିଲା ପରେ କନଫର୍ମ ହେଇଯାଇଛେ। କନଫର୍ମ ହେଇଗଲା ପରେ ଇନେ ଆପଣଙ୍କୁ ତିନିଟା ଅପ୍ସନ୍ ଦେଖିକି ମିଳୁଛେ ଅଟୋମେଟିକାଲି ଲକ୍ର, ତ ପହିଲାଟା ଦେଇଛି ଇମିଡ଼ିଏଟଲି। ଯଦି ଆପଣମାନେ ଚାହୁଁଛନ୍ କି ସ୍କ୍ରିନ୍ ଲକ୍ ହେଲା ପରେ ହିଁ ତ ଆପଣଙ୍କର ହ୍ୱାଟ୍ସଆପ୍ଟା ଲକ୍ ହେଇଯିବ କହିକିନା, ତ ପହିଲା ଅପ୍ସନ୍କେ କ୍ଲିକ୍ କରିବେ। ଯଦି ଆପଣମାନେ ଚାହୁଁଛନ୍ କି ସ୍କ୍ରିନ୍ ଅଫ୍ କରିସାରିଲା ପରେ ମିନିଟେ ଯିବା ଆଉ ହ୍ୱାଟ୍ସଆପ୍ଟା ଫିଙ୍ଗରପ୍ରିଣ୍ଟ ଲକ୍ ହେବା ବୋଲି ଚାହୁଁଛନ୍, ତ ଦୁଇ ନମ୍ବର ସିଲେକ୍ଟ କରିବେ, ୟା ଫେର୍ ଅଧା ଘଣ୍ଟାରେ ଚାହୁଁଛନ୍ ହେଲେ ଅଧା ଘଣ୍ଟାରେ ସିଲେକ୍ଟ କରିବେ। ତ ଫିଲହାଲ ମୁଁ ଇମିଡ଼ିଏଟଲିରେ ରଖୁଛେଁ, ଯେନ୍ଟାକି ଲକ୍ କରିସାରିଲା ପରେ ହିଁ ସାଙ୍ଗେ ସାଙ୍ଗେ ହ୍ୱାଟ୍ସଆପ୍ ବି ଲକ୍ ହେଇଯିବା। ତ ଇନେ ଏତ୍କି କରିସାରିଲା ପରେ ଆପଣମାନଙ୍କୁ ସିଧା ବ୍ୟାକ୍ କରିଦେବାର ଅଛେ ମେନ୍ ମେନୁକେ। ତ ମେନ୍ ମେନୁକେ ବ୍ୟାକ୍ କରିସାରିଲା ପରେ ଏଖାନେ ଆମେ ଚେକ୍ କର୍ମା କି ଆମର ଯେନ୍ ଫିଙ୍ଗରପ୍ରିଣ୍ଟ ସେଟ୍ କରିଥିଲା ସେଟା ସେଟ୍ ହେଇଛେ ୟା ନେଇ ହେଇ, ତ ସେଟା ଚେକ୍ କର୍ବାର୍ ଲାଗି ହେଲେ ଆପଣମାନଙ୍କୁ ହ୍ୱାଟ୍ସଆପ୍ ଖୋଲିଗଲା ବା ହ୍ୱାଟ୍ସଆପ୍ ଖୋଲି ସାରିଲା ପରେ ଇନେ ଆପଣଙ୍କୁ ଫିଙ୍ଗରପ୍ରିଣ୍ଟ ମାଗୁଛେ ଦେଖିପାରୁଥିବେ, ତ ଇ ଫିଙ୍ଗରପ୍ରିଣ୍ଟଟା ଆପଣଙ୍କର ଛଡ଼ା ଅଲଗା କେହି ଖୋଲି ନାଇଁପାରନ୍ତ। ତ ଇନେ ଆପଣଙ୍କର ଫିଙ୍ଗରପ୍ରିଣ୍ଟ ରଖିଦେଲା ପରେ ଇନେ ଆପଣଙ୍କୁ ରାଇଟ୍ ଚିହ୍ନ ଦେଖାଲା, ତ କନଫର୍ମ ହେଇଗଲା। ଏନ୍ତା ଆପଣମାନେ ବି ନିଜର ଆକାଉଣ୍ଟରେ ଫିଙ୍ଗରପ୍ରିଣ୍ଟ ସେଟ୍ କରିକିରି ନିଜର ମେସେଜ ମାନକେ ପର୍ସନାଲି ରଖିପାରିବେ, ଆଉ ମାନେ କେହି ଆପଣଙ୍କର ବିନା ଅନୁମତିରେ ପଢ଼ି ନେଇପାରନ୍। ତ ଭାଇ, ଆଜିର ଭିଡ଼ିଓରେ ଏତ୍କି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗ୍ଲା, ହେଲେ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଫେର୍ ଦେଖାମା ଅଲଗା ଦିନ ଅଲଗା ଭିଡ଼ିଓ ଥି। ଜୟ ହିନ୍ଦ୍, ବନ୍ଦେ ମାତରମ୍।